ସବୁଦିନ ସକାଳର ମୋର ପ୍ରଥମ କାମ ଉଠି ମୁହଁ ଧୋଇ ଓଜକୁ ନେଇ ବାହାରକୁ ଯିବା। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ହେଇଗଲାଣି। ଯେଉଁଦିନ ଟିକେ ଲେଟ୍ ହେଉଛି ସେ ପୁରା ବ୍ୟତିବ୍ୟସ୍ତ କରେଇ ଦେଉଛି। ଘରକୁ ଫେରି ମୁଁ ଗୋଟେ ରେସିପିର ପ୍ରି ପ୍ରିପାରେସନ୍ କରିବି। ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବି କି ଏଇ ଯେଉଁ ରେସିପି ସୁଟ୍ କରୁଛୁ ବା ଏଡ଼ିଟ୍ କରୁଛି ଏଇଟା ଗୋଟେ ବହୁତ ଲଙ୍ଗ୍ ଆଉ ଲେନ୍ଦି ପ୍ରୋସେସ୍, ଯେଉଁଥିପାଇଁ ବହୁତ ସମୟ ଲାଗିଥାଏ। ବାସ୍ କିନ୍ତୁ ଯେତେବେଳେ ଆସେ ସେଟା ବାସ୍ ଗୋଟେ ମିନିଟ୍ର। ପ୍ରାୟ ଲୋକ ମୋତେ ପଚାରନ୍ତି ସବସ୍କ୍ରାଇବର କେତେ ହେଲା, ଚ୍ୟାନେଲ୍ ମନିଟାଇଜ୍ ହେଲା କି ନାହିଁ। ମୁଁ କିନ୍ତୁ ଗୋଟେ ଜିନିଷ କହେ କି ମୋ ପରିଶ୍ରମରେ ମୋର ଭରସା ଅଛି, ବାକି ତ ଉପରବାଲା ହାତରେ। ତ ଆଜି ଟିକେ ଚଟପଟା ଖାଇବାକୁ ଇଚ୍ଛା ଥିଲା, ତ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି କି ମ୍ୟାଗିରେ ବି ଏମିତି ଚଟପଟା ସହ ସ୍ନାକ୍ସ ବନେଇ ହେବ। ତ ମୁଁ ତାର ହିଁ ବନେଇଦେଲି। ଆଉ ମୁଁ ଯେତେବେଳେ ତାକୁ ଖାଇଲି ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା, ମାନେ ପୁରା ପେସା ବସୁଲ। ତ ଏବେ ପାଗ ବି ଚେଞ୍ଜ ହେଇସାରିଛି। ଏଇ ଭିତରେ ମୋ ଗାଧୁଆ ପୂଜା ସରିଯାଇଛି। ମୁଁ ଏବେ ବନେଇବି କଫି। ତ ଚାଲନ୍ତୁ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।